ବାଦ ବିବାଦ ବିରୋଧ ଦୀର୍ଘ ଦିନର ବିବାଦ ଓ ବିରୋଧ ପରେ ମାନିଲେ ସରକାର। ଏବେ ଖାନନଗର ଶ୍ମଶାନ କାଳୀ ମନ୍ଦିରରେ ହେବ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ, ତିଆରି ହେବ ଟେମ୍ପୁଲ କମ୍ପ୍ଲେକ୍ସ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦେବେ 2 କୋଟି ଟଙ୍କା। ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଏହି ଟଙ୍କା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। 2 ଏକର 18 ଗୁଣ୍ଠ ଜାଗାରେ ଥିବା ଏହି ମନ୍ଦିରର ଆବଶ୍ୟକ ଅନୁଯାୟୀ ଉନ୍ନତିକରଣ ହେବ। ବସ୍ ଟର୍ମିନାଲକୁ ଆସୁଥିବା ଲୋକେ ମନ୍ଦିରରେ କିଭଳି ଭଲ ଭାବେ ଦର୍ଶନ କରିପାରିବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ମନ୍ଦିରର ଉନ୍ନତିକରଣ ପାଇଁ ଷ୍ଟେକହୋଲ୍ଡରଙ୍କ ସହ ଆଲୋଚନା କରାଯାଇ ପ୍ରକଳ୍ପ ତିଆରି କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବିଧାୟକ। ନେତା ଆମର ଯେଉଁ କଟକ ନେତାଜୀ ବସ୍ ଟର୍ମିନାଲ ପାଖରେ ଏଇ ମା କାଳୀଙ୍କର ଯେଉଁ ମନ୍ଦିର ରହିଛି ସେଇଟା ହେବା ଦ୍ୱାରା ଲୋକମାନେ ମଧ୍ୟ ବହୁତ ଭାବରେ ଉପକୃତ ହୋଇପାରିବେ। କାରଣ ଯେଉଁ ଲୋକମାନେ ବସ୍ ଟର୍ମିନାଲକୁ ଆସିବେ ବସ୍ ଧରିବା ପାଇଁ ସେମାନେ ମାଆଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ, ଏଣ୍ଟାୟାର ଆମର ଖାନନଗରରେ ଶ୍ମଶାନ କାଳୀ ମାଆ ବି ଅଛନ୍ତି ଏବଂ ଦକ୍ଷିଣ କାଳୀ ମାଆ ବି ଅଛନ୍ତି, ଆଉ ଅନ୍ୟାନ୍ୟ ଶନି ବାବା ବି ଅଛନ୍ତି, ସମସ୍ତେ ଅଛନ୍ତି, ଠାକୁରମାନେ ଅଛନ୍ତି। ତ ଏଣ୍ଟାୟାର ସେଠି ଯେଉଁ କଥା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର କହୁଥିଲେ କି ସେଠି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ ହେବାକୁ ଯାଉଛି, ତ ଏଣ୍ଟାୟାର ସେ ଏରିଆର ଗୋଟେ ଉନ୍ନତିକରଣ ହେବ, ମଡର୍ଣ୍ଣାଇଜେସନ୍ ହେବ। ତ ମୁଁ ଭାବୁଛି ସମସ୍ତ ମନ୍ଦିରର ଗୋଟେ ନୂଆ ରୂପରେଖ ଆମେ ଦେଖିବାକୁ ପାଇବା। ସେପଟେ ମନ୍ଦିରର ଉନ୍ନତିକରଣ ପାଇଁ ମନ୍ଦିର ସେବାୟତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ। ମନ୍ଦିରର କିପରି ଭାବେ ଉନ୍ନତିକରଣ ହେବ ଓ ସେଥିରେ କ'ଣ କ'ଣ କାର୍ଯ୍ୟ କରାଯିବ ସେ ନେଇ ଜିଲ୍ଲାପାଳଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଖାଲି ଏତିକି ନୁହେଁ, ମନ୍ଦିର ପଛପଟେ ଥିବା ପୁଷ୍କରିଣୀକୁ ଉଚ୍ଛେଦ ନ କରିବା ପାଇଁ ନିବେଦନ କରିଛନ୍ତି ମନ୍ଦିର ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଆମେ ଧନ୍ୟବାଦ ଦେଉଛୁ ସିଏମ୍କୁ ଦେଉଛୁ କି ଜିଲ୍ଲାପାଳଙ୍କୁ ଦେଉଛୁ, ସେ ବିଷୟରେ ଆମର ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି କେତେଗୁଡ଼ା ଜିନିଷ ସେ ଜାଗାରେ ନାହିଁ, ତା ପାଇଁ ଟିକିଏ ସୁବିଧା କରନ୍ତୁ। ଆମକୁ କହିଛନ୍ତି ଜଳାଶ୍ରୟ ପାଇଁ ପଛପଟେ ଯେଉଁ ପାଣି ଯାଉଛି ମାଆଙ୍କର, ସେ ଜଳାଶ୍ରୟ ତାକୁ ବି ପୋତିବାକୁ ବସିଛନ୍ତି, ସେଇଟା ବି ବହୁତ ଅସୁବିଧା ହେବ, ମାଆ ଗାଧେଇବା ପାଣି ବି ଯାଇପାରିବନି। କେତେଗୁଡ଼ା ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଲିଖିତ ଆକାରରେ ଦେଉଛୁ। ଶ୍ମଶାନ କାଳୀ ମନ୍ଦିରର ଉନ୍ନତିକରଣର ରୂପରେଖ କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆସନ୍ତା ମାସରୁ ଆରମ୍ଭ ହେବ ଏହି କାର୍ଯ୍ୟ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।